ମୁଁ ତମକୁ କହୁଥିଲି ସେ ଗୀତ ଛାଡି ଜବ୍‌ରେ ଫୋକସ୍ କର। ତମେ ମତେ ଏତେ ବର୍ଷ ଟାଇମ୍ ଦେଲ, ଆଉ ଗୋଟେ ବର୍ଷ ତ ଟାଇମ୍ ଦିଅ। ମୋ ବାହା ବାପା ଯଦି ରାଜି ନ ହୁଏ ମୋ ବାପା ସୁଇସାଇଡ୍ କରିଦେବେ। ଆରେ ତମେ ବୁଝୁନ କ'ଣ ପାଇଁ। ଶୁଣ, ମୁଁ ତମକୁ ବହୁତ ଦିନ ଧରି ଅପେକ୍ଷା କଲି, କିନ୍ତୁ ଆଉ କରିପାରିବିନି। ଆରେ ମୁଁ ଜାଣିଛି, ତମ ବାପାଙ୍କୁ ଚାହିଁଲେ ତମେ ବୁଝେଇ ପାରିବ। ନା, ମୋତେ କ୍ଷମା କରିଦିଅ। ହୃଦୟ ଭାଙ୍ଗିଥିବା ଲୋକ ହିଁ କହିପାରିବ ଦୁଃଖର ମୂଲ୍ୟ କେତେ। ବାଇ ଦ ୱେ, ନାଇସ୍ ଭଏସ୍। ଥ୍ୟାଙ୍କ ୟୁ ସୋ ମଚ୍। ଯେତେ କଷ୍ଟ ହେଲେ ବି କାହାକୁ କହି ହୁଏ ନା, କେବଳ ନୀରବରେ ଆଖିରୁ ଦୁଇଧାର ଲୁହ ହିଁ ବହିଯାଏ।